ତ ଖେଳ ସକାଳୁ ସକାଳୁ। ମିଆଉଁ ନା ସକାଳୁ ସକାଳୁ ଖେଳ ହେଉଛି ଆଉ କିଛି କାମ ଧନ୍ଦା ନାହିଁ। ଶୋଇ ପଇଲା। ଦିଟା ଯାକ ବିଲେଇ ଆଉ। ତୁ ଧର ছি ସିଏ କ'ଣ ଏମିତି ଶୋଇଲାଣି। ପାଠ ପଢ଼ା ତାକୁ ମନ ତୁ ଗପୁଛୁ ସିଏ ଗପିବ ଆଉ। ଓରେ ନିଦ ଲାଗିଲାଣି ବୋଧେ ତତେ ଆଉ। ଦୁଇ କୁଆଡ଼େ ମଝିରୁ ପଳେଇଲା। ତାର ପାଠ ପଢ଼ାକୁ ଇଚ୍ଛା ନାହିଁ, ସେ ସେପଟକୁ ମୁହଁ ବୁଲେଇ ଦେଲା। ତୁ ଗପେ ଖାଲି ତା ସହିତ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ରହୁଛୁ, ଧନ୍ୟବାଦ।